ଘରକୁ ଆସିଲେ ମୋର ଡ୍ୟୁଟି ଶେଷ ହୁଏନି, ଅସଲ ଡ୍ୟୁଟି ଆରମ୍ଭ ହୁଏ। କଣ ପାଇଁ ଏ କଥା କହୁଛି, ଭିଡିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଅଫିସରୁ ଆସିଲା ପରେ ତ ଭାବିଥିବୁ ବହୁତ କଥା, ଭାବିଥିବୁ ଯେ ଟିକେ ଯାଇକି ରେଷ୍ଟ ନେବି। କିନ୍ତୁ ଦେଖୁନ, ପରିବା ଟିକେ ନ ନେଲେ ଖାଇବି କଣ? ସେଥିପାଇଁ ବ୍ୟାଗ ଗୋଟେ ନେଇ ଚାଲି ଯାଇଥିଲି ଛତ୍ର ବଜାରକୁ ପରିବା ଆଣିବା ପାଇଁ, ବ୍ୟାଗ ଭର୍ତ୍ତି କରି। ନା ନା, ମୋ ବ୍ୟାଗ ଭର୍ତ୍ତି ହେଲାନି। ଆଗରୁ ମୁଁ କିନ୍ତୁ ଯାଉଥିଲି ଯେତେବେଳେ, ଭର୍ତ୍ତି ଯାଉଥିଲା। ଏବେ କିନ୍ତୁ ଏତେ ରେଟ୍ ସବୁ ବଢିଗଲାଣି ଯେ ଆଉ ହଉନି। ଘରେ ଆସି ପହଞ୍ଚିଲା ପରେ ମନେ ପଡି ଯାଇଥିଲା ଯେ ଡ୍ରେସ ଗୁଡା ସବୁ ଦିନ ସାରା ଛାତରେ ପଡିଛି, କାକର ଖାଇଯିବଣି। ତାକୁ ଯାଇ ଜଲ୍ଦି ଆଗ ନେଇ ଆସିଲି। ସଫା କରିବା ଯେତିକି କଷ୍ଟ, ଶୁଖେଇବା ତାଠୁ ଅଧିକା କଷ୍ଟ। ଶୁଖେଇ ସାରିଲା ପରେ ଡ୍ରେସ ସବୁ ଭାଙ୍ଗିବା ତାଠୁ ଅଧିକା କଷ୍ଟ। ମୁଁ ଠିକ କହିଲି ନା? ତାପରେ ଧୋଇ ଧାଇ ହେଇ ଫ୍ରେଶ ହେଇଯାଇଥିଲି। ଫ୍ରେଶ ହେଇ ସାରିକି ଡିନର ପାଇଁ ବ୍ୟବସ୍ଥାରେ ଲାଗି ଯାଇଥିଲି। ଆଉ ଡିନରରେ ଆଜି ମୁଁ ଗୋଟେ ବଢିଆ ଜିନିଷ କରିଥିଲି, ଯୋଉଟାର ରେସିପି ମୁଁ ନେକ୍ସଟ ଭିଡିଓରେ ଦେବି ଆପଣମାନଙ୍କୁ। ଅଫିସରେ ଜବ୍ ଆଉ ଘରେ non stop duty. Working women ମାନଙ୍କର ଡେଲି ଲାଇଫ କିଛି ଏମିତି ହିଁ ଥାଏ। କଣ ମୁଁ ଠିକ କହିଲି ନା, ସାଙ୍ଗମାନେ? ହଉ, ଏବେ ମୁଁ ଯାଉଛି ମୋର ବାସନ ଧୋଇବି, ନହେଲେ ସିଏ ସବୁ ପଡିଥିବ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଆମ ୱାର୍କିଂ ଓମେନ୍ ମାନଙ୍କୁ ସେୟାର କରନ୍ତୁ।